ପିଲାମାନେ ମୁଁ ତୁମକୁ କହିଥିଲି ପୁଣି ହସିଲେ ବିଷୟଟାର ଆମେ ଆଜି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସବୁ ବହି ଦେଖିବ। ପ୍ରଥମ ପ୍ରଶ୍ନ ଦେଇଛି ଚିତ୍ରକୁ ଚିତ୍ର 1 ନମ୍ବର 2 ନମ୍ବର 5ଟି ଚିତ୍ର ଦେଇଛି 1ରୁ 5 ନମ୍ବର ଆମେ ସଜାଡ଼ିବା ଏବଂ ସେ ଚିତ୍ର ବିଷୟରେ ଗୋଟେ ବାକ୍ୟ ଲେଖିବା। ପ୍ରଥମ ଚିତ୍ର ତାହେଲେ ଦେଇଛି କ'ଣ ନା ସୋମା ଆଉ ହାସିନା ଏକାଠି ଖେଳୁଛନ୍ତି, ସେଇଠି ଦେବ 1 ନମ୍ବର। 2 ନମ୍ବର ଦେବ କେଉଁଠି ନା କାଳିଆ କୁକୁଡ଼ା ଭାଡ଼ିକୁ ଚଢ଼ିବା ବେଳେ କରିମ୍ କାଳିଆକୁ ବାହାରେ ଦେଉଛି, ସେଇଠି ଦେବ 2 ନମ୍ବର। ତୃତୀୟ ଚିତ୍ର କେଉଁଟା ସୋମା ନଈରେ ବୁଡ଼ି ଯାଉଛି। ଚତୁର୍ଥ ଚିତ୍ର ହେଉଛି ଭାସି ଯାଉଥିବା ସୋମା ଶିଆଳି ଲଟାକୁ ଧରି ପକାଇବାରୁ ହାସିନା ଲଟାଟିକୁ କୂଳକୁ ଟାଣୁଛି। ପଞ୍ଚମ ଚିତ୍ର ହେଉଛି କରିମ୍ ଆଉ କୃପାସିନ୍ଧୁ କୋଳାକୋଳି ହେଉଛନ୍ତି ଏବଂ ସୋମା ଓ ହାସିନା ହସୁଛନ୍ତି। ହେଲା, ଏଇ ଅନୁସାରେ ନମ୍ବରିଂ କରିଦେବ। ତାପରେ 2 ନମ୍ବର ପ୍ରଶ୍ନ କରିମ୍ ଓ କୃପାସିନ୍ଧୁଙ୍କ ଘର କେଉଁ ଗାଁରେ? କରିମ୍ ଓ କୃପାସିନ୍ଧୁଙ୍କ ଘର ନରସିଂହପୁର ଗାଁରେ। ସୋମା ଓ ହାସିନା କେଉଁଠାରେ ପଢ଼ୁଥିଲେ? ସୋମା ଓ ହାସିନା ନରସିଂହପୁର ଗାଁ ବିଦ୍ୟାଳୟରେ ପଢ଼ୁଥିଲେ। କରିମ୍ର କୁକୁଡ଼ାକୁ କିଏ ଖାଇଲା? କରିମ୍ର କୁକୁଡ଼ାକୁ କୃପାସିନ୍ଧୁର କୁକୁର କାଳିଆ ଖାଇଲା। କରିମ୍ ଓ କୃପାସିନ୍ଧୁ ମଧ୍ୟରେ କାହିଁକି କଜିଆ ହେଲା? କରିମ୍ କୁକୁଡ଼ା କିଛି ପାଳିଥାଏ, କୃପାସିନ୍ଧୁ କୁକୁରଟିଏ ରଖିଥାଏ। କୃପାସିନ୍ଧୁର କୁକୁର ସୁଯୋଗ ଉଣ୍ଡି ଏଇ କରିମ୍ର କୁକୁଡ଼ାକୁ ମାରି ଖାଇଦିଏ। ସେଥିପାଇଁ କୃପାସିନ୍ଧୁକୁ କରିମ୍ ବହୁଥର ନେହୁରା ହେଲା, କିନ୍ତୁ କୁକୁର ତା'ର ପ୍ରକୃତି ନ ଛାଡ଼ି ସବୁଦିନ ପରି ଦିନେ ତା'ର କୁକୁଡ଼ାକୁ ଖାଇବାକୁ ଯିବାବେଳେ କରିମ୍ ଗୋଟେ ପାହାର ଦେଲା। ସେଇ ପାହାରରେ ତା ଗୋଡ଼ ଛୋଟା ହୋଇଗଲା। ଏହି କଥାରୁ କୃପାସିନ୍ଧୁ ଆଉ କରିମ୍ ମଧ୍ୟରେ କଜିଆ ହେଲା। ସୋମା ଆଉ ହାସିନା ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? କୃପାସିନ୍ଧୁ କରିମ୍ କଜିଆ ହେବାରୁ ଦୁହିଁଙ୍କ ଭିତରେ କଥାବାର୍ତ୍ତା ବନ୍ଦ ହୋଇଗଲା। ତେଣୁ କୃପାସିନ୍ଧୁ ସୋମାକୁ ହାସିନା ସହିତ ମିଶିବାକୁ ଦେଲା ନାହିଁ। ଉଭୟଙ୍କ ମଧ୍ୟରେ ଆଉ ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ, କଥାବାର୍ତ୍ତା ବନ୍ଦ ହୋଇଗଲା। ସୋମାକୁ କିଏ ରକ୍ଷା କଲା? ସୋମାକୁ ହାସିନା ରକ୍ଷା କଲା। କେଉଁମାନଙ୍କ ମୁହଁରେ ହସ ଫୁଟି ଉଠିଲା? ସୋମା ଓ ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା। ଆଜି ଏଇ 2ଟି ପ୍ରଶ୍ନର ଉତ୍ତର ତମେ ଘରେ ଖାତାରେ ବହିରେ ଆଗ କରିବ, ତାପରେ ଖାତାରେ କରିଥିବ। କାଲି ତା ପର ପ୍ରଶ୍ନର ଉତ୍ତର ଆଲୋଚନା କରିବା।